মোৰ এফ ৰেজিষ্ট্ৰি কৰলা নাই কিন্তু যি মানে মতে মাৰিলে খুলম খোলা বুলুনি কালি তাৰ গোটেই কাৰ্যক্ৰম মতে যদি তু আীৱন পাগল বৰাল ভা মাৰি দবু মাহে এই আইন শৃংখলা পৰিস্থিতি বিপৰ্যস্ত যদি আমি কয় দিন দিন গোড়েই গোডেই বাঢ়িলেপি মাহংগা আই এচ চি উপস্থিতিৰে আই এ চি চুপ আৰু চালপুৰ এছ ডি পি অ' বিভাগীয় অধিকাৰী जो उपस्थ अधिक एसपि कथा कहि आइजि कथा किजि कथा कहिले समस्ते घटनाको ओडार चर्चित चेहरा जो दलिप साहु अहि म न्यायपाई परिवार लडैर जपादक तिन गोड़े गोड़े गोडै बाडै जो विजु जनता दल कर्मी गुंडा र कर्मी म गुण्डा मक्तमुख है जो महांगा डबल मर्डर घटना जे तेह्र नंबर मुद्रा ले प्रताप जेना मान्यवर कोर्टीतिन सय ଦୁଇ ଏବଂ ୱାନ୍ ଟ୍ୱେଣ୍ଟି ବି ଏବଂ ପାଞ୍ଚଶହ ଛଅରେ ମାମଲା ଚାଲୁ ହେବା ପାଇଁ ଯେଉଁ ରାୟ ଦେଲା ପରେ ରକ୍ତମୁଖା ହୋଇଛନ୍ତି ମହାଙ୍ଗା ବିଜେଡ଼ି କର୍ମୀ ଯଦି ଆମେ କହିବା ଛବିଶ ତାରିଖ ଦିନ ନ୍ୟାୟ ପାଇଁ ପରିବାର ଲଢ଼େଇ ଯେ ଦିଲ୍ଲୀପ ସାହୁ ଅଛନ୍ତି ସେ ପ୍ରତାପ ଜେନାଙ୍କର କୁଶ ପତଳିକା ଦାହ କରିବା ପାଇଁ କୁଆଁମ୍ପାଡ଼ା ବଜାରକୁ ଯାଇଥିଲେ କିନ୍ତୁ ଦୁର୍ଭାଗ୍ୟଜନକ କଥା ପୁଲିସ୍ ଉପସ୍ଥିତିରେ ତାଙ୍କୁ ଅତି ମଣାନ୍ତକ ଆକ୍ରମଣ କରାଯାଇଥିଲା ଦିଲ୍ଲୀପ ସାହୁ ଏବଂ ଯିଏ ବରିଷ୍ଠ ନାଗରିକ ଅଛନ୍ତି ମାହାଙ୍ଗାର ରାମଚନ୍ଦ୍ର ବେହେରା ସବୁଠାରୁ ଦୁଃଖର କଥା ମାଡ଼ ଖାଇଲା ପରେ ଆଙ୍କ ନାଁରେ ମାମଲା ରୁଜୁ କରାଯାଇଛି ପୁଲିସ୍ ଉପସ୍ଥିତିରେ ମାଡ଼ ମରା ହେଲା ଏବଂ ମାଡ଼ ମାରିଲା ପରେ ତାଙ୍କ ଚେନ୍ ମଧ୍ୟ ଛିଣ୍ଡେଇଲେ କିନ୍ତୁ ସବୁଠାରୁ ଦୁଃଖର କଥା ବିଡ଼ମ୍ବନାର ଦୁଃଖ କଥା ଯେ ଦିଲ୍ଲୀପ ସାହୁଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି ରାମଚନ୍ଦ୍ର ବେହେରାଙ୍କ ସହିତ ମଧ୍ୟ ମାମଲା ରୁଜୁ ହୋଇଛି ଦିଲ୍ଲୀପ ସାହୁ ଯେଉଁ ଏଫ୍ଆଇଆର୍ ଦେଇଛନ୍ତି ଯାହା ଏବେ ଖବର ଆମ କଥାରେ ହସ୍ତଗତ ହୋଇଛି ଏଫ୍ଆଇଆର୍ ରୁଜୁ କରିନାହିଁ ମହାଙ୍ଗା ପୁଲିସ୍ କାହା ଚାପରେ ଚାପି ହେଇଯାଇଛି ମାହାଙ୍ଗା ପୁଲିସ୍ କାହିଁକି ଦୀର୍ଘ ଅଠେଇଶ ତାରିଖ ଦିନଠାରୁ ଏଫ୍ଆଇଆର୍ ଦେଲା ପରେ ବି ଦିଲ୍ଲୀପ ସାହୁ କାହିଁକି ଏପର୍ଯ୍ୟନ୍ତ ମାମଲା ରୁଜୁ କରିନି ମାହାଙ୍ଗା ପୁଲିସ୍ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଦିଲ୍ଲୀପ ସାହୁ ଦିଲ୍ଲୀପ ବାବୁ ସ୍ୱାଗତ କରିବି ଆପଣ ମାଡ଼ ଖାଇଲେ ଆପଣଙ୍କ ନାଁରେ ଏଫ୍ଆଇଆର୍ ଦିଆହେଲା ଆପଣ ଏଫ୍ଆଇଆର୍ ଦେଲେ ଆପଣଙ୍କ ଏଫ୍ଆଇଆର୍ କାହିଁ ରୁଜୁ କରାଯାଏ ନମସ୍କାର ଆଜ୍ଞା ଗତ ଛବିଶ ତାରିଖ ଦିନ ଯେତେବେଳେ ମୁଁ ମାହାଙ୍ଗା ବ୍ଲକ ସମ୍ମୁଖକୁ ପୂର୍ବତନ ଆଇନ ମନ୍ତ୍ରୀ ତଥା ବର୍ତ୍ତମାନର ଯେ ବିବାଦୀୟ ବିଧାୟକ ପ୍ରତାପ ଜେନାଙ୍କର କୁଶ ପୁତଳିକା ଦାହ କରିବା ପାଇଁ ଏକ କାର୍ଯ୍ୟକ୍ରମ ରଖିଥିଲି ନ୍ୟାୟ ପାଇଁ ଲଢ଼େଇ ପରିବାର ତରଫରୁ ଯେହେତୁ ମାନ୍ୟବର ଜେଏମ୍ଏଫ୍ସି ସାଲେପୁର ଗତ ପଚିଶ ତାରିଖ ଦିନ ଯେଉଁ ତିନିଶହ ଦୁଇ ଦଫାରେ କେସ୍ ଚାଲୁ କରିବା ପାଇଁ ଯେଉଁ ରାୟ ଦେଲେ ଏବଂ ମାହାଙ୍ଗା ବହୁଚର୍ଚ୍ଚିତ ଡବଲ୍ ମର୍ଡ଼ର ଘଟଣାରେ ଯେ ସେ ତାକୁ ଯେହେତୁ ମୋ ଭାଇକି ଦଶ ବର୍ଷ ହେଲା ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ଏବଂ মন্ত্রী পূর্বতন মন্ত্রী প্রতাপ জেলা সে রাইট হ্যান্ড এবং সে হত্যা করে সেই দিন ন্যায় পাই লড়াই করু যেহেতু এ এত বড় খুশি কেবে আসিবনি যেহেতু যে বিধায়ক এবং যে পূর্বতন আইন পাই, মু যে মান নামরে ମାନ୍ୟବର କୋର୍ଟ ଯେଉଁଠି ପୋଲିସ ତାଙ୍କୁ ତାଙ୍କ ନାଁକୁ ଚାର୍ଜସିଟ୍ରୁ କାଟି ଦେଇଥିଲା ସେଠି ମାନ୍ୟବର କୋର୍ଟ ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ତାଙ୍କ ନାମରେ ମାମଲା ଚାରୁ କରିବା ପାଇଁ ରାୟ ପ୍ରକାଶ କଲେ ସେହି ଆଧାର କରି ଯେ ନ୍ୟାୟ ପାଇଁ ଲଢ଼େଇ ପରିବାରର ମୁଁ ଏବଂ ମୁଁ ଅଛି ରାଜ୍ୟ ସମ୍ପାଦକ ଏବଂ କିଛି ସଦସ୍ୟ ଯେତେବେଳେ ଆମେ ସ୍ଥିର କଲୁ ଆଜି ମାନ୍ୟବର ବିବାଦୀୟ ବିଧାୟକ ପ୍ରତାପ ଜେନାଙ୍କର କୁଶ ପୁତଳିକା ଦାହ କରିବୁ ଆଜ୍ଞା ସେ ବାବଦରେ ମୁଁ ମାହାଙ୍ଗା ଥାନାର ଆଇଆଇସି ମାହାଙ୍ଗା ତହସିଲଦାର ଏବଂ ମାହାଙ୍ଗା ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ ମଧ୍ୟ କରିଥିଲି ତା ଦୁଃଖ ବିଡ଼ମ୍ବନାର ବିଷୟ ଯେ ମୁଁ ଯେତେବେଳେ ଯାଇ ଛବିଶ ତାରିଖ ଦିନ ଗତ ଛବିଶ ତାରିଖ ଦିନ ବ୍ଲକ ସମ୍ମୁଖରେ ପହଞ୍ଚିଗଲି ସେଠି ଦେଖିଲି ଯେ ବିଜୁ ଜନତା ଦଳର ପାଖାପାଖି ଦଶରୁ ପଚାଶ କର୍ମୀ ଥିଲେ ସେଠୁ ମୁଁ ଦେଖିଲି ଯେ ଆମେ କାର୍ଯ୍ୟକ୍ରମ ତ ଆମେ ସମୟ ସୀମା ଅଛି ଆମର ଏକ ଘଣ୍ଟାରୁ ସାଢ଼େ ଗୋଟା ଭିତରେ ସେଥିପାଇଁ ମୁଁ ମୋର ଆସି ବସଷ୍ଟାଣ୍ଡରେ ଛିଡ଼ା ହେଲି ତାପରେ ଧୀରେ ଧୀରେ ତାଙ୍କ ସଂଖ୍ୟା ବଢିବାକୁ ଲାଗିଲା ଯେ ସେମାନେ ଶହେରୁ ପାଖାପାଖି ଦୁଇଶହ ବିଜୁ ଜନତା ଦଳର ଗୁଣ୍ଡା ବାହିନୀ ମାନେ ଆସି ପହଞ୍ଚିଲେ ଆଜ୍ଞା ক' আজি তাৰপৰা চতিকি আজি নুহ পচাশ ৰু ওৰ্ধ মহিলা মানুহ একত্ৰিত প্ৰায়জিত ভাৱে কৰা যায় তা পুনি যে পূৰ্বত আইন মন্ত্ৰী তথা বৰ্তমানৰ যি বিবাদীয় বিধায়ক তৰোচনাৰে ত বাছভৱন অলিজডা বা এনে সমস্ত একত্ৰিত হৈছিল যেতিয়া কিছু গুণ্ডা বিজু জনা দলৰ কিছু গুণ্ডা বাহিনী ফোন কলে সেনে মা আছিলে মু ব্টাৰে ঢ়া হৈছিল আজি মাত্ৰ দশ মিনিট ভিতৰৰ কথা দহ মিনিট ମୁଁ ଆଇ ଆଇ ସିଙ୍କ ପାଖରେ ଅଛି ଆଇଆଇସି ମୋ ସହିତ କଥା ହେଉଛନ୍ତି ଯେ ମାହାଙ୍ଗାର ଆଇନ ପରିସ୍ଥିତି ଏତେ ବିଗିଡ଼ି ଗଲାଣି ଏତେ ମାନେ ବିଜୁ ଜନତା ଦଳର କର୍ମୀମାନେ ଏତେ ହିଂସା ହୋଇଗଲେଣି ଯେ ଜଣେ ଆଇ ଆଇ ସିଙ୍କ ଉପସ୍ଥିତିରେ ଯେଉଁଭଳି ଭାବରେ ମୋତେ ମାଡ଼ ମଡ଼ାଗଲା ବିଜ୍ ରାସ୍ତାରେ ଘୋଷାରି ଦିଆଗଲା ଏବଂ ମୋ ଚେନ୍ ଟିକୁ ଛିଡ଼େଇ ନେଇଗଲେ ତାହା ଅତି ଦୁଃଖର ବିଷୟ ପୁଣି ଗୋଟିଏ କଥା ମୋତେ ତ କାହିଁ ସନ୍ଦେହ ହେଉଛି ଯେ ମାହାଙ୍ଗା ପ୍ରଶାସନ ଉପରେ ଯେହେତୁ ମୁଁ ମହାଙ୍ଗା ବି ଡିଓ ତହସିଲଦାର ମାହାଙ୍ଗା ଆଇଆଇସି କି ମଧ୍ୟ ଏକ ଲିଖିତ ଅଭିଯୋଗ କରିଥିଲି ସେମାନଙ୍କର କର୍ତ୍ତବ୍ୟ ଥିଲା ଯେହେତୁ ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ ଏବଂ ମୁଁ ବି ମଧ୍ୟ ନ୍ୟାୟ ପାଇଁ ସାରା ରାଜ୍ୟରେ ବିକ୍ଷୋଭ କରୁଛି ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଦୁର୍ନୀତିର ମୁଖା ଖୋଲୁଛି ମୋତେ ପ୍ରୋଟେକ୍ସନ୍ ଦେବା ମାହାଙ୍ଗା ଥାନା ଅଧିକାରୀଙ୍କର ନିଶ୍ଚିତ ରୂପରେ ଥିଲା agaagan আজ্ঞা মুতবে মো দেহ খারাপ অসুস্থ থিলা এবং মো মুন্ড মধ্য জয়পুর মেডিকাল কু যাই জয়পুর মেডিকা মতে কটক রেফার কলা তার সে যে মেডিকা যে চিঠা এবং মোটর ভিডিও এবং মু সমস্ত আইআইসি গতিকে পঠাই মুন্ড স্কানিং কলাপরে জিবি 28 তারিখ দিন গত 28 তারিখ দিন মো মাহঙ্গা থানা যাই লিখিত অভিযোগ কলি লিখিত অভিযোগ কলা কলাপরে আজি পর্যন্ত মো এফআইআর রেজিস্ট্রি করা যাই মু যা অনলাইন লে দেখিছি এবং কোর্ট

ମୁଁ କୁଆଡେ ରବରି କରିଛି ଯଦି ମୁଁ ରବରି କରିଛି ତାହେଲେ ମୋ ପାଖରେ ନିଶ୍ଚିନ୍ତ କୌଣସି ଅସ୍ତ୍ରଶସ୍ତ ଆଇଆଇସିଙ୍କ ଉପସ୍ଥିତିରେ ସମସ୍ତ ଗଣମାଧ୍ୟମର ପ୍ରତିନିଧି ମାନେ ମଧ୍ୟ ସେ ଭିଜୁଆଲ କଏଦ ହେଇଛି ଯେ ମୁଁ କିଭଳି ଭାବରେ ସେଠି ରବରି କଲି ଏବଂ ସେଠି ମହିଳା ମାନଙ୍କ ସହିତ ଦୁଷ୍କର୍ମ କଲି ତା ମାହାଙ୍ଗା ଥାନାର ଆଇଆଇସିଙ୍କ ଜାଣିଥିବେ ଆଜ୍ଞା ହଣ୍ଡ୍ରେଡ ପର ପୋଲିସ୍ କୌଣସି ନା କୌଣସି ଅଦୃଶ୍ୟ ଶକ୍ତି ଚାପରେ ଚାପି ହୋଇଯାଇଛି ଯାହାଫଳରେ କି ମୋ ଫୋନ୍କୁ ବ୍ୟାକ୍ଲିଷ୍ଟରେ ପଡ଼ିଛି ଏସ୍ ଡି ପି ଓ ମହୋଦୟ ମୋ ଫୋନ୍ ଉଠଉନାହାଁନ୍ତି ଏବଂ ମୋତେ ମୋର ଏଫ୍ଆଇଆର୍ ରେଜିଷ୍ଟ୍ରି ହେଲା କି ନାହିଁ ତା ମଧ୍ୟରେ କୌଣସି ତଥ୍ୟ ପ୍ରଦାନ କରୁନାହାନ୍ତି ସେଥିପାଇଁ ମୁଁ ଆଜି ବାଧ୍ୟ ହୋଇ ଗଣମାଧ୍ୟମର ଆଶ୍ରୟ ନେଲି ଆଗାମୀ ଚାରି ଦିନ ଭିତରେ ଯଦି ଆଇଆଇସି ମହୋଦୟ କି ମାଙ୍ଗା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏ ପ୍ରତି ଦୃଷ୍ଟି ନ ଦିଅନ୍ତି ମୁଁ ବାଧ୍ୟ ହୋଇ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେବି ମୋ ନାମରେ ହୋଇଥିବା ମିଥ୍ୟା ମକଦ୍ଦମା ଯଦି ପ୍ରତ୍ୟାହାର ନ କରନ୍ତି ତାହେଲେ ମୁଁ ବାଧ୍ୟ ହୋଇ ମୋ ବିରୁଦ୍ଧରେ ଯେଉଁ ଅଧିକାରୀ ଏଫ୍ଆଇଆର୍ ମିଥ୍ୟା ମିଥ୍ୟା ମୋକଦ୍ଦମା ରୁଜୁ କରିଛନ୍ତି ତାଙ୍କ ବିରୁଦ୍ଧରେ ମୁଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ବି ଆଉ ଏଥିପାଇଁ ନ୍ୟାୟ ପାଇଁ ଲଢ଼େଇ ପରିବାରର ସମସ୍ତ ସଦସ୍ୟ ଆଗାମୀ ଆଠ ଦିନ ଭିତରେ ଏସ୍ ପି ଏବଂ ଡିଜିଙ୍କି ବ୍ୟକ୍ତିଗତ ଭାବେ ସାକ୍ଷାତ କରିବେ ମୋ ଉପରେ ହୋଇଥିବା ମିଥ୍ୟା ଅଭିଯୋଗ ଏବଂ ମୋ ଉପରେ ହୋଇଥିବା ଆକ୍ରମଣର ଦୃଢ଼ରୁ ଦୃଢ଼ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆଜ୍ଞା ଗୋଟିଏ କଥା ମୁଁ ମାଡ଼ ଖାଇଲି ମୋ ଏଫ୍ଆଇଆର୍ ରେଜିଷ୍ଟ୍ରି କଲା କରାଗଲା ନାହିଁ କିନ୍ତୁ ଯେଉଁମାନେ ମୋତେ ମାରିଲେ ସେମାନେ କେବେବି ଖୁଲମ ଖୁଲା ବୁଲୁଛନ୍ତି କାଲି ତାଙ୍କର ଗୋଟେ କାର୍ଯ୍ୟକ୍ରମ ମୋତେ ଓଲଟି କହୁଛନ୍ତି ଯଦି ତୁ ଆଉ କୋଉଠି ମୁହଁ ଖୋଲିବୁ ତୋତେ ଜୀବନରୁ ପାଗଳ ଗରାଳ ଭଳିଆ ମାରିଦେବୁ ତାମାନେ ଏଠି ନବୀନ ପଟ୍ଟନାୟକ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଅହିଂସାକୁ ଅହିଂସା ମାର୍ଗରେ ଯାଅ ତାଙ୍କର ହେଲା କାଗଜ କଲମରେ ହିଂସା ରାଜରାସ୍ତାରେ ହିଂସା ଆଉ ଆମର ପୂର୍ବତନ ଆଇନ ମନ୍ତ୍ରୀ ତଥା ଯିଏ ବର୍ତ୍ତମାନ ବିବାଦୀୟ ବିଧାୟକ ସେ ମଧ୍ୟ କୁହନ୍ତି ଆଇନ ତା ବାଟରେ ଯିବ ଏବଂ ଆଜି ଈଶ୍ୱରଙ୍କ କୃପାରୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ যেহেতু যাইছি আইন তা বাটরে যাইছি। ধর্ম তা বুঝি মার্ট তাঁর বিধার তিনশ দুই দফায় কেস চালা রায় প্রকাশ করে আপনার দেখুলে যে মার খাইলা যে ভালো আইন মঙ্গার চাল যি আই আই চি অধ যিয়ে মাৰ খাই তাৰ এফ আই আৰ ৰুজু হ'নি কিন্তু যিয়ে মাৰ মাৰিলা তাৰ এফ আই আৰ ৰুজু হ'ব আপোনাৰ যদি দেখি পাৰিব সাৰা ওড়িশা বাচী এই ঘটনা কোনো নিন্দা কৰি বিভিন্ন মহলৰ নিন্দা হৈ কাণ নো কোঠি যি মাহংগা বিধায়ক যি বাহুবলী বিধায়ক তৰ গুণ্ডা মানুহ লগাইকি দিন দ্বিপৰ এই ঘটনা ঘটাইছিলে পূৰা মাহা কুঁৱাপাল ব্লক আগতে এই সবুঠাৰ বৰ কথা হ'ল দিলীপ চাহু এফ আই আৰ দিয়া হ'ল দীৰ্ঘ ଚାରିଦିନ ବିତିଗଲାଣି କାହିଁକି ମାହାଙ୍ଗା ପୁଲିସ୍ ଏତେଲା ରୁଜୁ କରୁନାହାଁନ୍ତି ସେ ମଧ୍ୟ ବଡ଼ ପ୍ରଶ୍ନ ଅଛି ଏବଂ ଏ ଘଟଣାକୁ ସାରା ଓଡ଼ିଶାର ଯେଉଁ ତାଙ୍କର ଅଛନ୍ତି ନ୍ୟାୟ ପାଇଁ ପରିବାର ଲଢ଼େଇର ସମସ୍ତେ ନିନ୍ଦା କରିଛନ୍ତି ଏବଂ ଆଗାମୀ ଦିନରେ ତାଙ୍କର ଯେଉଁ ଏସ୍ପି ଆଇଜି ଡିଜିଙ୍କି ମଧ୍ୟ ଭେଟିଏ ବୋଲିକି ନ୍ୟାୟ ପାଇଁ ପରିବାର ଲଢ଼େଇର ଯେଉଁମାନେ ସଦସ୍ୟ ଅଛନ୍ତି ଭେଟିଏ ବୋଲି କହିଥିଲେ ଯେ ଦିଲ୍ଲୀପ ସାହୁ ଏବଂ ଯଦି ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନ ଦିଆଯାଏ ଯେଉଁମାନେ गिरफ न हु उच्च न्यायालय दूरा द्वारस्थ हो दिलीप साहब कही आई एसी आम देखिपे कहीं मामला रुजु कर मामला रुजु करना बोल आस कहे कि कहीं मामला रुजु करना क्या चापर अच्छा जी चपे अच्छा ताद कह जरूरी कटक जिला महांगारू अशित सामल अरगज न्यूज जदि आपटी भल लगे तेरे आम चेल से सब्सक्राइब करने को जमा भी बुलां नहीं